ତୁଳସୀର ବିଭୁ ଚରିତ୍ରରୁ ଆମେ ଆପଣଙ୍କୁ ଦେଖି ଆସିଛୁ, ଏବେ ଅର୍ମାନ ଚରିତ୍ରରେ ମଧ୍ୟ ଆପଣ ଖୁବ୍ ନାଁ କରିଛନ୍ତି, ମଝିରେ ଅର୍ଜୁନ ଚରିତ୍ର ମାନିନୀ ପାଇଁ ଯେଉଁଥିପାଇଁ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ପାଇଥିଲେ, ଏତେ ଗୁଡ଼ା ଚରିତ୍ରରେ ହଜିଯିବା ପରେ ସବୁଠୁ ପ୍ରିୟ ଚରିତ୍ର ଅଶ୍ୱିନୀ ବ୍ରହ୍ମାଙ୍କ ପାଇଁ କେଉଁଟା? ସବୁଠୁ ପ୍ରିୟ ଚରିତ୍ର ମୋର ନିହାତି କମ୍ରେ ମୁଁ କହିବି, ପ୍ରଥମ ଚରିତ୍ରଟି ଯିଏ ମୋତେ ପ୍ରଥମେ ଗୋଟେ ନାଁ ଦେଇଥିଲା ମୋତେ, ବିଭୁ, ତୁଳସୀ ସିରିଏଲ୍ର ଚରିତ୍ରଟି ଯିଏ ମୁଁ କରିଥିଲି, ସେ ଚରିତ୍ରଟି ମୋତେ ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚେଇଲା। ତା ପୂର୍ବରୁ ଗୋଟିଏ କରିଥିଲି ମୁଁ ସଂସ୍କାର, ଇଟି ଭିତରେ ଆସିଥିଲା ସଂସ୍କାର କରିଥିଲି, ସେ ଚରିତ୍ରରେ ରାଜ କ୍ୟାରେକ୍ଟର କରିଥିଲି, ବଟ୍ ମୋତେ କିନ୍ତୁ ଲୋକମାନଙ୍କର ଆପ୍ରିସିଏସନ୍, ଲୋକମାନଙ୍କ ମନ ଭିତରେ ଗୋଟେ ନାଁ କରିବା, ଜାଗା କରିବା, ଘର କରିବା ଚରିତ୍ରଟି ହେଉଛି ତୁଳସୀର ବିଭୁ। ବିଭୁ ଚରିତ୍ର ପାଇଁ ଆପଣ ସବୁବେଳେ କୁହନ୍ତି ଯେ ଆପଣ କୃତଜ୍ଞ, କାରଣ ଘରେ ଘରେ ଆପଣ ପରିଚିତ ହେଲେ, ଆପଣଙ୍କର ଫେସ୍ ଭାଲ୍ୟୁ ବଢ଼ିଲା, କାହାକୁ ଧନ୍ୟବାଦ ଦେବେ ଆପଣ? ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ଯିଏ ଥିଲେ ସୁଭାଷ ରାଉତ ତାଙ୍କୁ, ମୋ ଡିରେକ୍ଟର ସୁବ୍ରତ ନାୟକ ଆଉ ନିଲୁଦା ନିଖିଲେଶ ଘୋଷ ତାଙ୍କୁ, କାରଣ ସେଇ ଦୁଇ ଜଣ ମୋତେ ଗୋଟେ କହନ୍ତିନି ବହୁତ କଥା ଶିଖେଇଛନ୍ତି, ବହୁତ କଥା ଜଣେଇଛନ୍ତି, ବହୁତ କଥା ବୁଝେଇଛନ୍ତି ସେଇ ଯେଉଁ ଅଭିନୟ କରିବା ଭିତରେ। ଆଉ ତା ଭିତରେ ଆମେ କାମ କରୁଥିଲୁ, ଜଣେ ଥିଲେ ମୋର କୁଆଟିସ୍ ବଡ଼ ଭାଇ କରିଥିଲେ ଅଶୋକ ଦାସ, ସିଏ ବି ବହୁତ ଟେକ୍ନିସିଆନ୍ ବି ଥିଲେ ତା ଦେହରେ, ଯେମିତି ଆମର କ୍ୟାମେରାମ୍ୟାନ୍ ଥିଲେ ଦିଲୀପ ସାର୍, ଦିଲୀପ ରାୟ ସିଏ, ଆଉ ଫୁକୁ ଭାଇ କ୍ୟାମେରାମ୍ୟାନ୍, ଆଉ ଲାଇଟ୍ରେ କାମ କରୁଥିଲେ ଛବୁଦା ଆଉ ଆମର ସୁଶାଦା, ସିଏ ଏଇମାନେ ମୋତେ ବହୁତ ଗୁଡ଼ିଏ ଜିନିଷ ଶିଖେଇଛନ୍ତି, ମାନେ ଯିଏ ଯାହା ବିଭାଗରେ ଲାଇଟ୍ କେମିତି ନେବା, ଯେଉଁ ସୁବିଧା ହୁଅନ୍ତୁ ବା ସୁଶାଦା, ସେମାନେ ଲାଇଟ୍ କେମିତି କଟିବନି, ଲାଇଟ୍ କେମିତି ନେବ, କ'ଣ କେମିତି କରିବ, ପ୍ୟାଚ୍ ଲାଇଟ୍ରେ କେମିତି କାମ କରିବ, କଟ୍ ଲାଇଟ୍ରେ କେମିତି କାମ କରିବ, ସେସବୁ କଥା ସେ ମୋତେ ହାତ ଧରି ଶିଖେଇଛନ୍ତି। ଆଉ ଇଏ ତ ନିଲୁଦା ଆଉ ସୁବ୍ରତ ଭାଇ, ସେ ତ ମାନେ ଅଭିନୟରେ ବହୁତ ବଢ଼ିଆ ବଢ଼ିଆ କଥା ଶିଖେଇଛନ୍ତି, ମାନେ ମୁଁ ଗୋଟେ ଗୋଟେ କଥା କରିପାରେନି, ସେ ମୋତେ ଗାଳି ଦେଇଛନ୍ତି, ମୋତେ ସେ ସମୟରେ ବହୁତ କଷ୍ଟ ଲାଗୁଥିଲା, ସେ ତାଙ୍କ କଥାଟା ପୁରା ପିନ୍ ଭଳିଆ ଫୁଡ଼ି ହେଉଥିଲା, କିନ୍ତୁ ବର୍ତ୍ତମାନ ଆଜି ମୁଁ ରିଅଲାଇଜ୍ କରୁଛି ସେ ଦୁଇ ଜଣ ଯାହା ଯାହା ମୋତେ କହିକି ଶିଖେଇଥିଲେ ଆଉ ଆଜି ସେଇଟା କାମ ଦେଉଛି, ସେଥିପାଇଁ ମୁଁ ସେତେବେଳେ ବୁଝିପାରୁନଥିଲି, କଷ୍ଟ ହେଉଥିଲା, କିନ୍ତୁ ଆଜି ବୁଝିପାରୁଛି ସେ ମୋତେ କ'ଣ ପାଇଁ ସେତେବେଳେ କହୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।